ଦେଖନ୍ତୁ, ଯେତେବେଳେ ଦୁଇ ରାଜ୍ୟର ସୀମା ବିବାଦ ଏଇ ଯେଉଁ ବାଲି ଉତ୍ତୋଳନକୁ ନେଇକି ସୁବର୍ଣ୍ଣରେଖା ନଦୀରେ ଦୁଇଥର ବୈଠକ ହେଉଛି ଅଫିସର ସ୍ତରୀୟ, ଠିକ୍ ସେତିକି ବେଳେ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ତାର ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଆଡ଼ିସନାଲ ତହସିଲଦାର ଏବଂ ଜଣେ RI ତାଙ୍କ ଉପରକୁ ଗାଡ଼ି ଚଳେଇ ତାଙ୍କୁ ହତ୍ୟା ଉଦ୍ୟମ କରିବା, ଇଏ ବାସ୍ତବିକ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାର ସୀମା ବିବାଦକୁ ସମାଧାନ କରିବା କ୍ଷେତ୍ରରେ ଯେଉଁ ବିଫଳ ହୋଇଛନ୍ତି, ବିଶେଷ କରିକି ବାଲି ପଶ୍ଚିମବଙ୍ଗର ମାଫିଆ ମାନେ ଯେଉଁଭଳି ଲୁଟ୍ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ଉପରେ ବହୁତ ବାର ପ୍ରଶ୍ନ ଉଠେ। 2015 ମସିହାରୁ ଏ ବାଲି ଉତ୍ତୋଳନ ପଶ୍ଚିମବଙ୍ଗର ବାଲି ମାଫିଆ ମାନେ କରିଆସୁଥିଲେ ଏବଂ ଲୋକମାନେ ଏଠାକାର ପ୍ରଶାସନ, ତହସିଲଦାର, କଲେକ୍ଟରଙ୍କୁ ଜଣେଇଲେ ବାରମ୍ବାର, କିଛି ଫଳ ମିଳିଲାନି। ରାଜସ୍ୱ ମନ୍ତ୍ରୀଙ୍କୁ ଜଣେଇଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣେଇଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ସେତେବେଳେ ମୁଁ NGTକୁ ଗଲି 2017 ମସିହାରେ। NGT ଯେତେବେଳେ 2018 ମସିହାରେ ଗୋଟେ ଚୂଡ଼ାନ୍ତ ରାୟ ଦେଲେ ଏବଂ ସେ ରାୟରେ କହିଲେ ଯେ ସୀମା ବିବାଦକୁ ସମାଧାନ କର ଏବଂ ବାଲି ମାଫିଆମାନଙ୍କୁ ଜବତ କର, ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ତାହା ସେଥିରେ ରୋକ ଲାଗିପାରିଲା ନାହିଁ ବା ତାହା ବନ୍ଦ ହୋଇପାରିଲା ନାହିଁ। ରାଜ୍ୟ ସରକାରଙ୍କର ଆନ୍ତରିକତା ନିଶ୍ଚିତ ଭାବରେ ଏଠି ବଡ଼ ପ୍ରଶ୍ନବାଚୀ ଏବଂ ରାଜ୍ୟ ସରକାର ସେଥିରୁ ମୁକୁଳି ପାରିବେ ନାହିଁ ସେ ତାଙ୍କର ବିଫଳତା। ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଯେତେବେଳେ NGT କେସ୍ ହୋଇନଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଯେତେବେଳେ ବାଲି ମାଫିଆମାନଙ୍କୁ ସେଠୁ ଉଠାଇବାକୁ ବା ତାଙ୍କୁ ବିତାଡ଼ିତ କରିବା ପାଇଁ ଯେତେବେଳେ ପ୍ରୟାସ କରୁଥିଲେ, ଠିକ୍ ସେତିକି ବେଳେ ସେଠାକାର ବାଲି ମାଫିଆମାନେ ଆମ ରାଜ୍ୟର, ଆମ ଜିଲ୍ଲାର କିଛି ରାଜନେତା ଏବଂ କିଛି ଅଫିସର ଏମାନଙ୍କ ସହିତ ମିଲିଜୁଲି ହୋଇକି, ଏମାନଙ୍କ ସହିତ ମଧୁଚନ୍ଦ୍ରିକା କରିକି ସେମାନେ ଆମ ଲୋକମାନଙ୍କୁ ଆକ୍ରମଣ କଲେ, ଏପରିକି ପୋଲିସ ଉପରେ ମଧ୍ୟ ଆକ୍ରମଣ କଲେ। ଏହି ଘଟଣା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କର ବା ଶାସକ ଦଳର ଯେଉଁମାନେ ସବୁ ନେତା ଅଛନ୍ତି ଜଳେଶ୍ୱରରେ, ସେମାନଙ୍କର ଗୋଟିଏ ଭିତ୍ତିରେ ସମ୍ପର୍କ ରହିଛି ଏବଂ କିଛି ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ମଧ୍ୟ ସମ୍ପର୍କ ରହିଛି ପଶ୍ଚିମବଙ୍ଗର ବାଲି ମାଫିଆଙ୍କ ସହିତ। ଏବଂ ସେଇ ଯେଉଁ କଥା, ଏଇ ଯେଉଁ ବାଲି ଟ୍ରକ୍ ଯାଉଥିଲା ଯେ ଆମ୍ବଳିଅଟା ଛକ ପାଖରେ ଯାଉଥିଲା, କୁଆଡ଼େ ଯାଉଥିଲା? ପଶ୍ଚିମବଙ୍ଗକୁ। ଅର୍ଥ ହେଉଛି ଆମ ରାଜ୍ୟର ଯେଉଁ ସମ୍ପଦ ଅଛି, ବାଲି ସମ୍ପଦ, ତାକୁ ଲୁଟ୍ କରିବା ପାଇଁ ଯେଉଁମାନେ ବାହାରିଛନ୍ତି ସେମାନଙ୍କ କବଳରୁ ଆମେ ନା ଲୋକଙ୍କୁ ଦେଇପାରୁଛୁ ସୁରକ୍ଷା, ନା ଆମ ରିସୋର୍ସକୁ ଆମେ ରଖିପାରୁଛୁ ଆମ ପାଖରେ, ନା ଯେଉଁମାନେ ଭାବୁଛନ୍ତି ତାକୁ ଅଟକେଇବ ବୋଲି ତହସିଲଦାର ବା RI ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ଏହା ଅତ୍ୟନ୍ତ ଦୁଃଖଦାୟକ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ମୁଁ ଆଶା କରୁଛି।